ଦେଖନ୍ତୁ, ସତ୍ୟଭୂଷଣ ସାହୁଙ୍କର ନିଜର ବ୍ୟକ୍ତିଗତ, ସେ ଗଲାଥର 35,000 ଭୋଟ୍ ପାଇଥିଲେ। ଆଜି ସତ୍ୟଭୂଷଣ ସାହୁଙ୍କ ଗୋଟେ ଇମେଜ୍ ଅଛି, ସେ ତିନି ଥର ବିଧାନସଭାର ସେ ନିର୍ବାଚିତ ହୋଇକରି ଆସିଛନ୍ତି, ତିନି ଥର ତାଙ୍କର ଦବଦବା ରହିଛି। ତାଙ୍କ ସହିତ ଲଢ଼େଇ ହେଉଛି ବିଜେପି ବିଜେଡ଼ିର, ଯେ ବିଜେପି ବିଜେଡ଼ିର ଲଢ଼େଇ ସେଇଠେ ଆପଣ ଅର୍ଥବଳ ବାହୁବଳରେ ଲଢ଼େଇ। ସେ ହେଉଛନ୍ତି ଜଣେ ଭଦ୍ର ଲୋକ, ଭଦ୍ର ଲୋକ। ମୁଁ କାଲି ବି କହିଛି, ସତ୍ୟଭୂଷଣ ସାହୁଙ୍କ ସହିତ ମୁଁ ଆଲୋଚନା ବି କରିଛି, ଟେଲିଫୋନ୍ରେ କଥାବାର୍ତ୍ତା, ସେ ଭୁବନେଶ୍ୱର ଅଛନ୍ତି। କାଲି ମୁଁ ଆଲୋଚନା କରୁଥିଲି, ପରଦିନ ବି ଆଲୋଚନା କରୁଥିଲି। ସମସ୍ୟା ହେଉଛି ଆମ ଅର୍ଥର ଅଭାବ। ଅର୍ଥ ଯଦି 2-3 କୋଟି ଟଙ୍କା 2 କୋଟି ଟଙ୍କା ଦେବେ PC ସଭାପତି, ତାହେଲେ ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଯେ ଅର୍ଥର ଅଭାବ ହେବ, ତାହେଲେ ଆମେ ଲଢ଼େଇକି ଆସିବୁ। ଆମର ବେଶ୍ ଅଛି, ଲୋକ ଅଛନ୍ତି, ନେତା ଅଛନ୍ତି, ଆମେ ସମସ୍ତେ ରହିବୁ ସେଇଠେ, ନିଶ୍ଚିତ ଭାବରେ ଭଲ ହେବ। ଅପାଇ ପାଇଛି ପିଲା ନା ଗାଁ ଯାକ ବିଲି ପିଲା, ବିଷ୍ଣୁ ସେଠୀଙ୍କ ପୁଅ ବୋଲି ସେ ଜିତିଛି, ବିଜେପି ବୋଲି ଜିତିବାର ନାହିଁ। ବିଷ୍ଣୁ ଭାଇର ପୁଅ ବୋଲିକି ତାକୁ ଲୋକ ଭୋଟ୍ ଦେଇଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ବିଜେଡ଼ିର ଗୋଷ୍ଠୀ କନ୍ଦଳ, ତମେ ତ ମୁଁ କହିଛି ଏକଥା, ତା ଭିତରକୁ ମୁଁ ଯାଉନି। ବିଭିନ୍ନ ସମସ୍ୟା ନେଇକରି ବିଭିନ୍ନ କଥାରେ ଗୋଟେ ଲୋକ ଡିସାଇଡ଼୍ କଲେ ବିଜେପିକି ଭୋଟ୍ ଦେବା ପାଇଁ, ଏବଂ ସେଇଟା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ନୁହଁ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ପଦ୍ମପୁର ଅଞ୍ଚଳ ବରଗଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାର ଧାନର ଭାତହାଣ୍ଡି, ବିଶେଷ କରି ପଦ୍ମପୁର ଚାଷୀ ଭାଇମାନେ ଏତେ କ୍ଷୁବ୍ଧ, ଯେଉଁଟାକି ଆସନ୍ତା ନିର୍ବାଚନରେ ସେ ମାରିଦେବେ, ସଫା କରିବେ, ଆହିଁରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁଠି ରାଜ୍ୟ ସମସ୍ତ ବିଧାୟକମାନେ ପ୍ରଧାନମନ୍ତ୍ରୀକି ସମୟ ମାଗିଲେ, ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏତେ ଘୃଣା କରନ୍ତି, ଯେଉଁଟାକି 10 ମିନିଟ୍ ବିଧାୟକମାନେ ବାରମ୍ବାର ଚିଠି ଲେଖିଲେ, ସ୍ପିକର ସମୟ ଟିକେ ଦେଲେନି। ସେଇଥିପାଇଁ ପଦ୍ମପୁରବାସୀ ଚାଷୀ ଭାଇମାନେ କ୍ଷୁବ୍ଧ, ଏବଂ ବିଜୁ ଜନତା ଦଳ, ଯେଉଁଟାକି ବାରମ୍ବାର ସେ ଅଞ୍ଚଳରେ ବିକାଶ ବୋଇଲେ ବିନାଶ କରିଛି, ବିକାଶ କରିନି। ସେ ଜାଗାରେ ମୁଁ କାଲି ବି କହିଥିଲି, ଯିଏକି ଆମର ଶ୍ରୀଯୁକ୍ତ ସାହୁ ଯିଏ ଚିଫ୍ ହୁଇପ୍, ତାଙ୍କୁ ଯଦି ଟିକେଟ୍ ଦିଆଯିବ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ। ଅର୍ଥ ଆବଶ୍ୟକତା ରହିଛି, ତାଙ୍କୁ ଯେ 2 କୋଟି ଟଙ୍କା ଦେବେ PC ସଭାପତି, ତାହେଲେ ନିଶ୍ଚିତ ଭାବରେ ଜିତିବାଟା ପକ୍କା, ଆଇରେ ଫିଟିବାର ନାହିଁ ସମସ୍ତେ। କାହିଁକି ଆମ କଂଗ୍ରେସ ଦଳରେ ଭାଗ ଭାଗ ନାହିଁ, ସେଇଠି ଯେଉଁ କର୍ମୀମାନେ ଅଛନ୍ତି ପଦ୍ମପୁରରେ, ଯେଉଁ କଂଗ୍ରେସର କର୍ମୀମାନେ ଅଛନ୍ତି, ଗଲାଥର ବି ପ୍ରମାଣିତ କରିଛନ୍ତି, 35,000-40,000 ଭୋଟ ସେଠି କଂଗ୍ରେସର ଅଛି, ସତ୍ୟଭୂଷଣ ସାହୁଙ୍କ ନାଁରେ ବି ଅଛି କିଛି ଭୋଟ। ଉଭୟ କଂଗ୍ରେସ ଆଉ ସତ୍ୟଭୂଷଣ ସାହୁଙ୍କର ଭୋଟ ଜଏଣ୍ଟଲି ଯଦି ଲଢ଼େଇ କରିବେ, ସେଇଟା କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ। ସତ୍ୟଭୂଷଣ ସାହୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 3 ଥର ଜିତିଛନ୍ତି, ଏବଂ ସେ ଯେଉଁ ଜିତିଛନ୍ତି ତାଙ୍କର ବ୍ୟକ୍ତିଗତ କିଛି ଭୋଟ ଅଛି ବୋଲି କହିଲି, କଂଗ୍ରେସର କିଛି ଭୋଟ ଅଛି ବୋଲି କହିଲି, ଏବଂ ତା ସହିତ ଯଦି ଅର୍ଥର ଯଦି ସପୋର୍ଟ ଆସିବ PCCରୁ, ତାହେଲେ ଆମେ ଜିତିବାଟା ସୁନିଶ୍ଚିତ। ମୁଁ ତ ସତ୍ୟଭୂଷଣ ସାହୁଙ୍କ ସହିତ ଆଲୋଚନା କରିଛି, ଏବଂ ସେ ମନା, ସେ ତାଙ୍କୁ କହିଛି ଯେ ଦାଦା ତୁମେ ଛିଡ଼ା ହୁଅ, ଜିତିବ, ଆମେ ସମସ୍ତେ ସହଯୋଗ କରିବୁ, ସମସ୍ତେ ସହଯୋଗ କରିବୁ। କାଲି ବି ଏ କଥା କହିଥିଲି।